ପାଗଳର ବେଳା, ସେ ସାଂସଦ ହେବାର ଯୋଗ୍ୟତା ନାହିଁ। ଯଦି ମାସ୍କ ପିନ୍ଧିବାଟା ଦେହ ପାଇଁ ଶରୀର ପାଇଁ କ୍ଷତି, ସେ କେଉଁଦିନ ଜିନା ଡାକ୍ତର ହେଇଗଲେ ଆମେ ସେ କଥା କହିପାରୁ। ଏମ୍ପି ହିସାବରେ ଯେତିକି ବାର୍ତ୍ତା ଦେବା କଥା ସେ ସେତିକି ଦିଅନ୍ତୁ। ସାଧାରଣ ଜନତା ହିସାବରେ ମୋତେ ଦୁଃଖ ଲାଗୁଛି, ଲଜ୍ଜା ଲାଗୁଛି। ଅନୁଭବ ହେଉଛନ୍ତି ଏଠି କେନ୍ଦ୍ରାପଡ଼ାର ସାଂସଦ, କେନ୍ଦ୍ରାପଡ଼ା ପାର୍ଲାମେଣ୍ଟର ଗୋଟେ ଐତିହ୍ୟ ଅଛି, ତେଣୁ ସେ ଐତିହ୍ୟ ସୁନାମରେ ସେ କଳଙ୍କ ନ ଲଗାନ୍ତୁ। ଟ୍ୱିଟରରେ ସାଂସଦଙ୍କ ଆକ୍ସନ, କେନ୍ଦ୍ରାପଡ଼ାରେ ତାର ରିଆକ୍ସନ। ମାସ୍କକୁ ପ୍ରଶ୍ନ ଉଠାଇ ଅଡୁଆରେ ଅନୁଭବ, କାହିଁକି ବିଜେଡି ନେଉନାହିଁ ଆକ୍ସନ? 498 ଏ ଦଫା ପରେ କାହିଁକି ଚୁପ୍ ପୋଲିସ? ପୁଣି ବିବାଦରେ ବାଳୁଙ୍ଗା ଟୋକା। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ମୁଖିଆ କହୁଛନ୍ତି, ମୁଁ ସବୁବେଳେ ମାସ୍କ ପିନ୍ଧୁଛି, ଆପଣମାନେ ପିନ୍ଧୁଛନ୍ତି ତ? ରାଜ୍ୟବାସୀଙ୍କୁ ମୁଖିଆଙ୍କର ଏହି ପରାମର୍ଶକୁ ନେଇ ପ୍ରଶ୍ନ ଉଠାଇଥିଲେ ବିଜେଡି ସାଂସଦ ଅନୁଭବ ମହାନ୍ତି। ଟ୍ୱିଟରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଟ୍ୟାଗ୍ କରି ଲେଖିଥିଲେ, ମାସ୍କ ପିନ୍ଧିଲେ କ'ଣ କରୋନା ହେବ ନାହିଁ? ଜଣେ ଲୋକପ୍ରତିନିଧିଙ୍କ ଏଭଳି ବୟାନ ଜନତାଙ୍କୁ ବିଭ୍ରାନ୍ତ କରୁନାହିଁ କି? ମୁଖ୍ୟମନ୍ତ୍ରୀଙ୍କୁ ଅପମାନିତ କରିବାକୁ ଅନୁଭବଙ୍କର ଏ ଟ୍ୱିଟ୍ ନୁହଁ କି? ଖାଲି ସେତିକି ନୁହେଁ, ରାତି ଅଧିଆ ଡାକ୍ତର ପାଲଟି ଯାଉଥିବା ସାଂସଦ ଅନୁଭବ ଆଶଙ୍କା ବି କରିଦେଲେ ଯେ ମାସ୍କ ବ୍ୟବହାର ଦ୍ୱାରା ଲୋକମାନେ ଡାଇବେଟିସ୍, ମେଦବହୁଳତା, ଗ୍ୟାଷ୍ଟ୍ରିକ୍ ଭଳି ରୋଗରେ ପଡ଼ି ମୃତ୍ୟୁ ମଧ୍ୟ ହୋଇପାରେ। ମହାମାରୀରେ ମାସ୍କକୁ ନେଇ ଏଭଳି ବିଭ୍ରାନ୍ତିକୁ ନେଇ ଉଠିଛି ପ୍ରଶ୍ନ। କେନ୍ଦ୍ରାପଡ଼ାରେ ବି ଜୋରଦାର ପ୍ରତିକ୍ରିୟା ପ୍ରକାଶ ପାଇଛି, ଇଏ ଅନୁଭବଙ୍କ ପାଗଳାମୀ ବୋଲି ଭୋଟର କହିଛନ୍ତି। ଖଜିରୀ ଗଛର କି ଗୁଣ ଗାଇବି, ତ ମୂଳରୁ ପାଞ୍ଚ ପାଞ୍ଚ ବିଭିନ୍ନ, ସେ ଫ୍ଲାକ୍ସ କଥା ହଉ, ଫ୍ଲାକ୍ସ ଯେଉଁମାନେ ତାଙ୍କର ଫ୍ଲାକ୍ସ କରୁଥିଲେ ତାକୁ ଟଙ୍କା ଦେଲେ, ତାଙ୍କ ନାଁରେ ଏତଲା ଦେଲେ, ତାଙ୍କର ଘର ପଡ଼ୋଶୀ ଏତଲା ଦେଲେ, ଜଣେ ସାମ୍ବାଦିକ, ଜଣେ ମହିଳା ସାମ୍ବାଦିକ ତାଙ୍କ ନାଁରେ ଏତଲା ଦେଲେ, ତାଙ୍କ ସ୍ତ୍ରୀ ତାଙ୍କ ନାଁରେ ଏତଲା ଦେଲେ। ଏବେ ଆଜିକା ଦିନରେ ଯେ ବିଜେଡ଼ିରୁ ଗୋଟା ରକମ ସେ ଏକଘରିଆ ହୋଇଛନ୍ତି, ଆଉ ବିଜେଡ଼ିର ଷ୍ଟାର ପ୍ରଚାରକ ହିସାବରେ ମଧ୍ୟ ନାହାନ୍ତି, ତେଣୁ ସେ ପାଗଳ ହୋଇଯାଇଛନ୍ତି। କେନ୍ଦ୍ରାପଡ଼ା ସାଂସଦ ପାଗଳ ହୋଇଯାଇଛନ୍ତି, ତେଣୁ ତାଙ୍କ କଥାରେ ଆଉ ଟିପ୍ପଣୀ ଦେବା ଆବଶ୍ୟକତା ନାହିଁ, ଖାଲି ଗୋଟିଏ ଶବ୍ଦରେ କହୁଛି, ସେ ପାଗଳ ହୋଇଯାଇଛନ୍ତି। ଆଜି ମାନ୍ୟବର ସାଂସଦ ପୁଣି କେନ୍ଦ୍ରାପଡ଼ା ଭଳିଆ ଜାଗାରୁ ଜିତିକିରି ଯାଇଛନ୍ତି, ଏ ଗୋଟେ ସ୍ପର୍ଶକାତର ବିଷୟବସ୍ତୁ ଉପରେ ହାତ ମାରିବା ଉଚିତ ନୁହଁ, କାରଣ ତାଙ୍କର ତ ମୁଖ୍ୟମନ୍ତ୍ରୀ ମହୋଦୟ ବାରମ୍ବାର 500 ଟଙ୍କାରୁ କ'ଣ 5000 ଯାଏଁ କରିଗଲେଣି ମାସ୍କ ଯିଏ ନ ପିନ୍ଧିବ। ଯେଉଁ ଜାଗାରୁ ଅତୀତରେ ବିଜୁବାବୁ ଯାଇଥିଲେ ନିର୍ବାଚିତ ହୋଇ, ରବି ରାୟ ଯାଇଥିଲେ, ଶ୍ରୀକାଞ୍ଜନା ଯାଇଥିଲେ, ପ୍ରଭାସ ସାମନ୍ତରାୟ ଏବଂ ବଡ଼ ବଡ଼ ମନୀଷୀମାନେ ଏ ଜାଗାରୁ ଯାଇଥିଲେ, ସୁରେନ୍ଦ୍ର ମହାନ୍ତି ଠାରୁ ସୁରେନ୍ଦ୍ର ଦ୍ୱିବେଦୀ ତକା, କେନ୍ଦ୍ରାପଡ଼ା ପାର୍ଲାମେଣ୍ଟର ଗୋଟେ ଐତିହ୍ୟ ଅଛି, ତେଣୁ ସେ ଐତିହ୍ୟ ସୁନାମରେ ସେ କଳଙ୍କ ନ ଲଗାନ୍ତୁ। କେନ୍ଦ୍ରାପଡ଼ାର ଦୁର୍ଭାଗ୍ୟ ହେଉଛି, ଅନୁଭବ ହେଉଛନ୍ତି ଏଠି କେନ୍ଦ୍ରାପଡ଼ାର ସାଂସଦ, ଗୋଟେ ଦୁର୍ଭାଗ୍ୟ ଯାହା ଆମ ଅଞ୍ଚଳର, ତେଣୁ ଆମେ ତାଙ୍କୁ କାହିଁକି ସମାଲୋଚନା କରିବୁ? ସମାଲୋଚନାର ସେ ବହୁ ଉର୍ଦ୍ଧ୍ୱରେ, ତାଙ୍କୁ ମୁଁ ଗୋଟେ କଥା କହୁଛି ବର୍ତ୍ତମାନ, ଯେ ତାଙ୍କ ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ଭିତରେ ଗୋଟେ କ'ଣ ଯୁଦ୍ଧ ଚାଲିଛି, ପାଣ୍ଡିଆ ନ ହଉ ତ କେହି ନା କେହି ତାଙ୍କ ଭିତରେ ଗୋଟେ ଯୁଦ୍ଧ ଚଲେଇଛନ୍ତି, ଯେ ଅନୁଭବ କେମିତି ଅଲଗା ହୁଅନ୍ତୁ। ସେ ଅନୁଭବ ଏଇ ଯେଉଁ କଥା କହୁଛନ୍ତି ସେଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ, ତାଙ୍କ ଦଳ ଭିତରେ ଯେଉଁ ଫାଟ ଅଛି ସେ ତା ଫାଟର ଇଏ ଜଷ୍ଟ ଅୟମ ଆରମ୍ଭ। ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଅନୁଭବ ମହାନ୍ତିଙ୍କର ଏଇ ଯେଉଁ ଅନ୍ତ୍ୟ ପାଇଁ ଆମେ ମାନେ ଦୁଃଖିତ କେନ୍ଦ୍ରାପଡ଼ାବାସୀ, ଯାହା ଯାହାଫଳରେ ଏଭଳି ଜଣେ ସାଂସଦ ହିସାବରେ ବା ଲୋକପ୍ରତିନିଧି ହିସାବରେ କେନ୍ଦ୍ରାପଡ଼ା ଜିଲ୍ଲା ବା କୋଟି କୋଟି ଲୋକଙ୍କ ଜନତାଙ୍କ ମନରେ ଗୋଟା ମାନେ କ୍ଷୋଭ ଆଉ ପରିତାପର ବିଷୟ। ପୂର୍ବରୁ ଅନୁଭବଙ୍କ ନାଁରେ ରହିଛି ଘରୋଇ ହିଂସାର ସାଂଘାତିକ ଅଭିଯୋଗ, ତାଙ୍କ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ଏ ଅଭିଯୋଗ ଆଣିଛନ୍ତି। ଅନୁଭବ ଓ ତାଙ୍କ ସହଯୋଗୀଙ୍କ ନାଁରେ ଦଫା 498 ଏ, 506 ଓ ଦଫା 341 ଲାଗିଛି, ତାଙ୍କ ବିରୋଧରେ ପ୍ରମାଣ ବି ଲାଗିଛି, ହେଲେ ପୋଲିସ ଚୁପ୍। ଏଭଳି କରୋନାରେ ଲୋକଙ୍କୁ ଭ୍ରମିତ କରିଥିବା ସାଂସଦ ଅନୁଭବଙ୍କ ବିରୋଧରେ ଆକ୍ସନ ହେବ ତ? ପୋଲିସ ତ କେବେ ହେଲେ ତାଙ୍କର ସରକାର ଚାଲିଛି, ଆଗେ ତାଙ୍କ ସରକାରରେ ସିଏ କେବେ ସୋମୋଟୋ କଗ୍ନିଜେନ୍ସ ନେବେନି, ସେଥିପାଇଁ ପବ୍ଲିକ ଯଦି ଚାହିଁବେ ତାଙ୍କ ଏଗେନଷ୍ଟରେ ଏ ମନ୍ତବ୍ୟକୁ ନେଇକି ଏଫଆଇଆର ଦେଇପାରିବେ, ଆଉ ଏଭଳିଆ ସାଂସଦକୁ ତୁରନ୍ତ କିଛି ଦିନ ପାଇଁ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅପିଲ କରିବା ଦରକାର। ନିଶ୍ଚିତ ଭାବରେ ପନିସମେଣ୍ଟର ଆବଶ୍ୟକତା ଅଛି, ଏବଂ ଏଠି ତାଙ୍କର ହାଇକମାଣ୍ଡ ଦଳ ପକ୍ଷରୁ ଏବଂ ଅନ୍ୟପଟରେ ମଧ୍ୟ, ଯେହେତୁ ସେ ସାଂସଦ, ସାଂସଦରେ ବାଚସ୍ପତି ଲୋକସଭାର ବାଚସ୍ପତି ମହୋଦୟ ମଧ୍ୟ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ପଦକ୍ଷେପ ନେବା ଆବଶ୍ୟକତା ରହିଛି। ମୁଁ ଅନୁଭବ କରୁଛି ଏହା
ନିହାତି ନେବା ଉଚିତ, କାରଣ ଏମାନେ ଜନସାଧାରଣଙ୍କୁ ଭ୍ରମିତ କରୁଛନ୍ତି। ବିରି ମାଡ଼ରେ କୁଳୁଥ ଚେପା ବୋଲି ଗୋଟେ କଥା ଅଛି, ଯଦି ସାଂସଦଙ୍କ ଉପରେ ସେ ନିଶ୍ଚିତ ଭାବେ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେବେ, ତାହେଲେ ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱହୀନ ଭାବେ କାର୍ଯ୍ୟ କରୁଛନ୍ତି ସେମାନେ ଦାୟିତ୍ୱବାନ ହେବେ, ଏବଂ ଯେଉଁଭଳି ଯେଉଁ ବ୍ୟକ୍ତିମାନେ ବେପାରୁଆ ହେଉଛନ୍ତି ସେମାନେ ସଚେତନ ହେବେ, ଏବଂ ଅନ୍ୟ ଲୋକମାନେ ଯେଉଁମାନେ କି ସମ୍ପୂର୍ଣ୍ଣ ରୂପେ ଅମାନିଆ ଅଛନ୍ତି ସେ ଅମାନିଆ ମାନେ ନିଶ୍ଚିତ ଭାବେ ଭୟ ପଡ଼ିବେ। ଦଳ ପାଇଁ ହିରୋ ଏବେ ଭିଲେନ, ଷ୍ଟାର କ୍ୟାମ୍ପେନରରୁ ବାଦ ପଡ଼ିଲେନି, ହେଲେ ତଥାପି ହେଉନାହିଁ ଆକ୍ସନ। କାହିଁକି ସଙ୍ଗୀନ ଦଫା ପରେ ବି ପୋଲିସ ନେଉନାହିଁ ଆକ୍ସନ? ଶାସକ ଦଳର ସାଂସଦ ବୋଲି ଆଇନଠାରୁ ଉପରେ କି? ମୁଖିଆଙ୍କୁ ଅପମାନ କରିବା ପରେ ବି କାହିଁକି ଚୁପ୍ ବିଜୁ ଜନତା ଦଳ? ବ୍ୟୁରୋ ଇନପୁଟ ସହ କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। गूगल प्ले स्टोर किंबा एप्पल ऐप स्टोर को जानतु, अर्गस न्यूज टाइप करंतु आउ अर्गस ऐप डाउनलोड करंतु। लाइव बुलेटिन, न्यूज एवं अन्य अन्य शो देखंतु आउ आमा संगे जोडी होंतु। तबे डेरी काहे की, आज ही डाउनलोड करंतु अर्गस न्यूज ऐप, सत्यर संधान रे अर्गस सबुबेले लोकों को साथी रे।